ପିଲାମାନେ, ମୁଁ ଜାଣିଛି ତୁମେ ସବୁ ସୁନା ପିଲା। ତୁମେ ମାନେ ଅମାନିଆ ହେଉନ ତ? ହଁ, ଆଜି ତୁମକୁ ଗୋଟିଏ ବଢ଼ିଆ କଥାଟେ କହିବି। ସେ ସତ କଥାରେ ପିଲାମାନେ, ଜାଣିଛ ଏଇ ମିତୁଲି ଘରେ ତାଙ୍କ ଘର କାନ୍ଥ ଭିତରେ ଗୋଟେ ମୂଷା ଗାତ ଭିତରେ ରହେ। ଦିନେ କ'ଣ ହେଇଛି, ମିତୁଲିକୁ ତା ମାମା ଗପ ଶୁଣାଉଥାନ୍ତି। କେଉଁ ଗପ ଜାଣିଛ? ସିଂହ ଆଉ ମୂଷା ଗପ। ତେବେ ମୂଷା କେମିତି ସିଂହକୁ ବଞ୍ଚାଇଥିଲା ତାର ଜାଲରୁ, ସେଇ ଗପଟି ତ ତୁମେ ଜାଣିଛ। ତେବେ ଏଇ ଗପଟି ଯେତେବେଳେ ତା ମାମା ମିତୁଲିକୁ ଶୁଣାଉଥିଲେ, ଗାତୁଆ ମୂଷା କ'ଣ କରିଛି, ଗାତ ଭିତରେ ଥାଇ ଗପଟି ଶୁଣୁଛି। ତେବେ ସିଏ ମନେ ମନେ କ'ଣ ଭାବିଛି ଜାଣିଛ? ସେ ଭାବିଛି, ଆରେ ଯଦି ମୂଷା, ମୋର ପୂର୍ବପୁରୁଷ ମୂଷାମାନେ ସିଂହର ସାଙ୍ଗ ହୋଇଥିଲେ, କାରଣ ସିଂହ ସାଙ୍ଗ ହୋଇଥିଲା ନା, ଯେତେବେଳେ ଶିକାରୀ ଜାଲରେ ପଡ଼ି ଯାଇଥିଲା ସିଂହ, ମୂଷା ତାକୁ ବଞ୍ଚାଇଥିଲା। ତେବେ ଏଇ ଗପଟି ଶୁଣି ମୂଷା ଭାବିଛି, ମୁଁ ଯଦି ପୂର୍ବ ଜନ୍ମରେ ମୋର ବଂଶଧର ମାନେ ସିଂହକୁ ସାହାଯ୍ୟ କରିଥିଲେ, ତାହେଲେ ମୁଁ କାହିଁ ଡରିବି? ମୁଁ ଯାଉଛି, ଆଉ ଏ ଘରେ ରହିବିନି। କୋଉଠି ରହିବାକୁ ଯାଇଥିବ? ହଁ, ଜଙ୍ଗଲକୁ ବାହାରିଲା ଯିବା ପାଇଁ। ବାଟରେ ଯାଉ ଯାଉ ସେ ମନେ ମନେ ଭାବୁଛି, ଯଦି ସିଂହ ତ ଜଙ୍ଗଲର ରାଜା, ତାହେଲେ ମୁଁ ଯେହେତୁ ମୋର ବଂଶଧର ମୂଷା ଯେତେବେଳେ ସିଂହକୁ ବଞ୍ଚାଇଥିବେ, ସେମାନେ ତ ବହୁ ସମ୍ମାନ ଦେଉଥିବେ ମୂଷାମାନଙ୍କୁ। ତେବେ ମୋତେ ବି ନିଶ୍ଚିତ ସମ୍ମାନ ମିଳିବ, ଆଉ ସମସ୍ତେ ମୋତେ ଡରିକି ରହିବେ। ଏଇଆ ଭାବି ମୂଷାଟି କ'ଣ କରିଛି ଜାଣିଛ ପିଲାମାନେ? ଚାଲିଲା ଜଙ୍ଗଲକୁ। ଆଉ ହେଲେ ଯୋଉଠି ରାସ୍ତାରେ ଯିବା ବାଟରେ, କେତେ ବିରାଟ ଜଙ୍ଗଲ, ତାକୁ ବହୁତ ବାଟ ଯିବାକୁ ପଡ଼ିବ ନା। ଯାଉ ଯାଉ ଯଦି କୋଉଠି ଛଞ୍ଚାଣ କି ଆଉ କୋଉ ପକ୍ଷୀକୁ ଦେଖୁଥାଏ, ସେ କ'ଣ କରୁଥାଏ ଜାଣିଛ? ଭୟରେ ଆସି ବୁଦା ଭିତରେ ଲୁଚି ଯାଉଥାଏ। କାରଣ ଯଦି ବୁଦା ଭିତରେ ନ ଲୁଚିବ କ'ଣ ହବ? ତାକୁ ତ ସେମାନେ ଖାଇଯିବେ। ତେବେ ରାସ୍ତାରେ ଯାଉ ଯାଉ ସେ କାହାକୁ ଦେଖିଲା ଜାଣିଛ? ରାସ୍ତାରେ ଗୋଟିଏ, ସେ ଜଙ୍ଗଲ ଭିତରେ ଗୋଟିଏ ଠେକୁଆ ଘାସ ଚରୁଛି। ମୂଷା ଯାଇ କହୁଛି କାହାକୁ? ଠେକୁଆକୁ, ଭାଇ ନମସ୍କାର, ମୋତେ ଟିକେ କହିଲ ଏ ଜଙ୍ଗଲଟା କୋଉଠି? ଠେକୁଆ ହସିବାକୁ ଲାଗିଲା ଆଉ କହିଲା, ଆରେ ତୋର ଜଙ୍ଗଲରେ କ'ଣ ବା କାମ? ତୁ କାହିଁକି ଜଙ୍ଗଲକୁ ଆସିଛୁ? ତୁ ତ ଘରେ ରହୁ। ମଣିଷମାନଙ୍କ ଘର ହେଉଛି ତୋର ଘର, ତୁ ଇଆଡ଼େ କୁଆଡ଼େ ଆସୁଛୁ? ଠେକୁଆ ଯେତେବେଳେ କହିଲା, ତୁ ଏତେ ଛୋଟ ଜୀବ, ତୁ ଜାଣିନୁ ବି, ତୁ ଏବେ ଜଙ୍ଗଲ ଭିତରେ ହିଁ ରହିଛୁ। ଆଉ କ'ଣ ତୁ ଜାଣିନୁ ଜଙ୍ଗଲରେ ରହିବା ତୋ ପାଇଁ ବିପଦ ବୋଲି? ଜଲ୍ଦି ପଳା, ଘରକୁ ପଳା। ଏଠି ସମସ୍ତେ ତତେ ଖାଇଯିବେ, ସମସ୍ତେ ତୋର ଶତ୍ରୁ। କିନ୍ତୁ ମୂଷା କ'ଣ ବୁଝିବାର ପିଲା କି? ସେ କ'ଣ କଲା ଜାଣିଛ? ଠେକୁଆ ଯେତେ ବୁଝେଇଲା ଯେ ତୁ ଘରକୁ ପଳା, ସେ କ'ଣ କହୁଛି ମୂଷା ଜାଣିଛ? ମଣିଷ ମୋତେ ଭାରି ହଇରାଣ କରୁଛି, ମୋତେ କ'ଣ ଘରୁ ତଡ଼ିବା ପାଇଁ ମୂଷା ଔଷଧ ପକାଉଛି। ସେଠୁ ଠେକୁଆ କ'ଣ କହିଲା ଜାଣିଛ? ତୁମେମାନେ ମୂଷାମାନେ କ'ଣ କରୁଛ? ଘର ତାଡ଼ି ପକାଉଛ, ଲୁଗାପଟା କାଟି ଖାଇଯାଉଛ, ତାଙ୍କର ଧାନ, ଚାଉଳ, ଶସ୍ୟ ଯାହା ରଖୁଛନ୍ତି ସେସବୁକୁ ତୁମେ ଖାଇଦେଉଛ। ସେଥିପାଇଁ ସେମାନେ ତୁମକୁ ତଡ଼ୁଛନ୍ତି। ତୁମେ ଯଦି କିଛି ନଷ୍ଟ ନ କରନ୍ତ, ମଣିଷମାନେ କ'ଣ ତୁମକୁ ଘରୁ ତଡ଼ନ୍ତେ? ହେଲେ ମୂଷା ଏ କଥା କିଛି ଶୁଣିଲାନି। ସେ କ'ଣ କରିଲା କହି ଜାଣିଛ? ପୁଣି ଚାଲିଲା ଜଙ୍ଗଲ ଅଭିମୁଖେ। ଯେତେବେଳେ ସେ ଯାଉଛି, ତାର ମନରେ ଅଛି କ'ଣ, ମୁଁ ସିଂହକୁ ଦେଖାହେଲେ ତାପରେ ଯାଇ ଯାହା। ହେଲେ ବୁଲି ବୁଲି ବହୁତ ହାଲିଆ ହେଇଗଲାଣି। ହଠାତ୍ ଦେଖିଲା ଗୋଟେ ବିରାଟ ବଡ଼ ସାପ ଆସି ତାକୁ କ'ଣ କରିଛି, ଧରି ପକେଇଛି ଆଉ ମୂଷାକୁ। ଯେତେ ଶବ୍ଦ କରୁଛି, ଡହଳ ବିକଳ ହେଉଛି, ଭଗବାନଙ୍କୁ ବି ପ୍ରାର୍ଥନା କଲାଣି, ହେ ଠାକୁର ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ହେଲେ କ'ଣ କରିବ? ଆସ୍ତିକ କ'ଣ ସାପ କ'ଣ ତାକୁ ଛାଡ଼ୁଛି କେରେ ପିଲାମାନେ? ନା, ସେ ପୁଣି କ'ଣ କହୁଛି ଜାଣିଛ ସାପକୁ? ଆରେ ସାପ, ତୁ କ'ଣ ଜାଣିନୁ ମୁଁ ଜଙ୍ଗଲର ରାଜା ସିଂହ ପାଖକୁ ଯାଉଛି, ଆଉ ଯଦି ମୋତେ ନ ଛାଡ଼ିବୁ ନା, ମୁଁ ସିଂହ ରାଜାଙ୍କୁ କହିଦେବି ତତେ ସେ ପାଦରେ ଚକଟିକି ମାରିଦେବେ। ତେବେ ଯେତେବେଳେ ମୂଷାକୁ ସାପ ଗିଳିବାକୁ ଆରମ୍ଭ କଲାଣି, ସେତେବେଳେ ସେ ଠାକୁରଙ୍କୁ ବି ଡାକୁଛି। ତୁମେ ବିପଦରେ ପଡ଼ିଲେ ଠାକୁରଙ୍କୁ ଡାକ ନା ନାହିଁ? ଆମେ ସମସ୍ତେ ଡାକିଥାଉ ଠାକୁରଙ୍କୁ। ତେବେ ଯେତେବେଳେ ସେ କ'ଣ କରିଛି, ଠାକୁରଙ୍କୁ ଡାକୁଛି ଏବଂ ମୂଷା ସାପ ପାଟି ଭିତରେ ଅଛି। ସେ ମନେ ପକାଉଛି ଠେକୁଆର କଥା, ମୁଁ କେତେ ବଡ଼ ଭୁଲ କଲି। ଯଦି ମୁଁ ମୋର
ଜାଗାରେ ଥାଆନ୍ତି, ମୋର ସେଇ ଘରେ ଥାଆନ୍ତି, ମିତୁଲି ଘରେ ଯେଉଁ କାନ୍ଥରେ ଗାତ କରିକି ରହୁଥିଲା ନା, ମୁଁ କେବେ ହେଲେ ଏପରି ବିପଦରେ ପଡ଼ିନଥାନ୍ତି। ହଠାତ୍ କ'ଣ ହେଲା ଜାଣିଛ ପିଲାମାନେ? ହଁ, ସେଇ ପାଖରେ ଗଛ ଉପରେ ମୟୂରଟିଏ ବସିଥିଲା। ତୁମେ ତ ଜାଣିଛ ମୟୂର ସାପର କ'ଣ ସାଙ୍ଗ ନା ଶତ୍ରୁ, ମିତ୍ର ନା ଶତ୍ରୁ? ଶତ୍ରୁ। ତେବେ ସେ କ'ଣ କରିଛି ଜାଣିଛ? ଗଛ ଡାଳରୁ ଓହ୍ଲାଇ ଆସି ସାପଟିକୁ ତାର ଥଣ୍ଟରେ ଝାମ୍ପି ନେଇଛି। ଯେମିତି ସାପଟିକୁ ଥଣ୍ଟରେ ଝାମ୍ପି ନେଇଛି, ସେ ଓଲଟା ହେଇଯାଇଛି ଏବଂ ସାପର ପାଟି ଭିତରୁ କ'ଣ ହେଇଛି? ମୂଷାଟି ଖସି ଯାଇଛି। ତେବେ ମୂଷା କ'ଣ କରିଥିବ କିରେ? ସେ ବଞ୍ଚିଥିଲା। ଆଖି ପିଛୁଳାକେ ଦୌଡ଼ିବାକୁ ଲାଗିଲା। କୋଉଠିକି ଦୌଡ଼ିଲା? ହଁ, ସେ ମଣିଷ ମାନଙ୍କର ଘର, ମିତୁଲି ଘରେ କାନ୍ଥରେ ସେ ରହୁଥିଲା ନା, ତେବେ ସେଇଠିକି ଦୌଡ଼ିଲା ଏବଂ ସେ ନିଜର ଭୁଲ ବୁଝିପାରିଲା। ଅମାନିଆ ହେଲେ କ'ଣ ହୁଏ? ତେବେ ଆମେମାନେ ଏଇ ଗପରୁ କ'ଣ ଶିଖିଲେ କିରେ ପିଲାମାନେ? କେବେ ହେଲେ ଅମାନିଆ ହେବା ନାହିଁ, ସବୁବେଳେ ଗୁରୁଜନଙ୍କ କଥା ମାନି ଚଳିବା। ତାହେଲେ ଆମକୁ କୌଣସି ପ୍ରକାର ବିପଦ ଆସିବ ନାହିଁ। ଧନ୍ୟବାଦ ପିଲାମାନେ।